ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ସେବା ହିଁ ମନୁଷ୍ୟର ପ୍ରକୃତ ପରିଚୟ। ଏହି ସାନ୍ତ୍ୱନା ନେଇ ସବୁ ଯୁବକଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ସୂର୍ଯ୍ୟବଂଶୀ ସୁରଜ ତାଙ୍କର ସାଥୀମାନଙ୍କ ସହିତ ସେହି ପୁଣ୍ୟ କାମରେ ନିଜକୁ ଉତ୍ସର୍ଗ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ବହୁ ଦୁଃଖ, କଷ୍ଟ ଓ ଅନାହାର ମଧ୍ୟରେ ବସ୍, ଟ୍ରକ୍, ସାଇକେଲ ଏବଂ ଅନ୍ୟାନ୍ୟ ଗାଡ଼ିରେ ଡହ ଡହ ଖରାରେ ଶୁଖିଲା ପେଟରେ ଫେରୁଥିବା ବେଳେ ସେହି ପ୍ରବାସୀ ଭାଇମାନଙ୍କୁ ଭଦ୍ରକ ନୂଆ ବସଷ୍ଟାଣ୍ଡ ଠାରେ ଶୁଖିଲା ଖାଦ୍ୟ ଓ ପାନୀୟ ଓ ମାସ୍କର ବନ୍ଦୋବସ୍ତ କରିଥିଲେ। ପ୍ରକୃତରେ ଯୁବ ସମାଜ ପାଇଁ ଏହା ଏକ ଉଦାହରଣ ଥିଲା। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।